ଚାଣକ୍ୟ ନୀତି ଭାଗ 103 ଶ୍ଲୋକ ହେଲା ମୂର୍ଖ ଶିଷ୍ୟ ପଦେଶେନ୍ ଦୃଷ୍ଟ ସ୍ତ୍ରୀ ଭରଣେଞ୍ଚ ଦୁଃଖିତୈଃ ସମ୍ପ୍ରୟୋଗେଣ ପଣ୍ଡିତୋପ୍ୟ ବସିଦତି। ଅର୍ଥାତ୍ ଜଣେ ମୂର୍ଖ ଶିଷ୍ୟଙ୍କୁ ଉପଦେଶ ଦେବା, ଜଣେ ଦୁଷ୍ଟ ବ୍ୟଭିଚାରୀ ମହିଳାଙ୍କୁ ପାଳନ ପୋଷଣ କରିବା, ଧନ ହରାଇବା ଏବଂ ଦୁଃଖୀ ଲୋକଙ୍କ ସହିତ ମିଳନ ଯୋଗୁଁ ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କୁ ମଧ୍ୟ କଷ୍ଟ ସହିବାକୁ ପଡ଼ିଥାଏ। ଚାଣକ୍ୟ କହିଛନ୍ତି ଯେ ଜଣେ ମୂର୍ଖ ବ୍ୟକ୍ତିଙ୍କୁ ଜ୍ଞାନ ପ୍ରଦାନ କରିବାରେ କୌଣସି ଲାଭ ନାହିଁ, ବରଂ ଭଦ୍ର ଏବଂ ବୁଦ୍ଧିମାନ ଲୋକମାନେ କେବଳ କ୍ଷତି ସହନ୍ତି। ଉଦାହରଣ ସ୍ୱରୂପ, ପାଠକମାନେ ବୁଣାକାର ପକ୍ଷୀ ଏବଂ ମାଙ୍କଡ଼ର କାହାଣୀ ମନେ ରଖିଥିବେ। ମୂର୍ଖ ବାନରକୁ ଘର ତିଆରି କରିବାକୁ ପରାମର୍ଶ ଦେଇ ବୁଣାକାର ପକ୍ଷୀକୁ ତା'ର ବସା ହରାଇବାକୁ ପଡ଼ିଲା। ସେହିପରି ଜଣେ ଦୁଷ୍ଟ ଏବଂ ଅନୈତିକ ମହିଳାଙ୍କୁ ପାଳନ ପୋଷଣ କରି ଭଦ୍ର ଏବଂ ବୁଦ୍ଧିମାନ ଲୋକମାନେ କେବଳ ଦୁଃଖ ପାଆନ୍ତି। ଦୁଃଖୀ ଲୋକଙ୍କ ସହିତ ବ୍ୟବହାର କରି ଚାଣକ୍ୟ କହିଛନ୍ତି ଯେ ଜଣେ ବୁଦ୍ଧିମାନ ବ୍ୟକ୍ତି ପାଇଁ ଅନେକ ରୋଗରେ ପୀଡ଼ିତ ଏବଂ ଯାହାର ଧନ ନଷ୍ଟ ହୋଇଯାଇଛି ସେମାନଙ୍କ ସହିତ ଯେକୌଣସି ପ୍ରକାରର ସମ୍ପର୍କ ରଖିବା କ୍ଷତିକାରକ ହୋଇପାରେ। ଅନେକ ରୋଗର ଅର୍ଥାତ୍ ସଂକ୍ରାମକ ରୋଗ। ଅନେକ ଲୋକ ସଂକ୍ରାମକ ରୋଗରେ ପୀଡ଼ିତ। ସେମାନଙ୍କ ସହିତ ସମ୍ପର୍କ ରଖି ଅସୁସ୍ଥ ହେବାର ସମ୍ଭାବନା ଥାଏ। ଯେଉଁମାନଙ୍କର ଧନ ନଷ୍ଟ ହୋଇଯାଇଛି ଅର୍ଥାତ୍ ଦେବାଳିଆ ହୋଇଯାଇଥିବା ଲୋକଙ୍କୁ ହଠାତ୍ ବିଶ୍ୱାସ କରିବା କଷ୍ଟକର। ଏପରି ଲୋକଙ୍କ ପାଇଁ ସେମାନଙ୍କ ଦୁଃଖରୁ ସୁସ୍ଥ ହେବା ବହୁତ କଷ୍ଟକର ହୋଇଯାଏ ଏବଂ ସାଧାରଣତଃ ସେମାନେ ବିଫଳ ହୁଅନ୍ତି। ଯିଏ ପ୍ରକୃତରେ ଦୁଃଖୀ ଏବଂ ଏଥିରୁ ସୁସ୍ଥ ହେବାକୁ ଚାହାନ୍ତି ତାଙ୍କୁ ସାହାଯ୍ୟ କରାଯିବା ଉଚିତ, କାରଣ କେବଳ ସ୍ୱାର୍ଥପର ବ୍ୟକ୍ତି ଦୁଃଖୀଙ୍କ ଠାରୁ ରକ୍ଷା ପାଇପାରିବ।